26 स्कॉलरशिप गोरा नहीं थे मोर बड़ कामुक आकर्षक और सुंदर शरीर आखिर चोरा चाहणीर सब दीवाना टोका सोलैवाई मो पाखे सबकि मोर गोल गोल दूधर सौंदर्य भितर बुड़ीजापी सब टोका मन करे एवं कॉलेज रे पढ़ुची प्रतिदिन टोका मो प्रति लाड़ुआ प्रकृति नहीं मुंबा देखुची एमती किए किए दूध बाली बेल बाली पेंडु बुलबुल यहपर भाव ना देवा कथा जाणी मु प्रथम ही एमती चक्कर चली आसी बहुत भितर कथा जहाँ शुणिले बिया नाड़ीजीव आंड टेजीव सब मत जना आरंभ रू जौवन असंभा आसुची जहाँ को मु लगाम दे पारुनी मो पा बहुत खराब पटी सांग एमती आम खाली समय जड़े अगर जन स्थान चिपिबा टोका साइज विषय कथा केमी सब डिहांगी हूँ किए क्या केमी कला आउ बड़ टोकर बिया किए मेला कर सब जिते अलिया कथा से सब कथा हो बेले बेले बिहारे आंगूठी बेले बेले पेन पेनसिल आदि पसई मजा भी नौ नुआ नुआ टोकी ए सब अभद्र बेध कम शिखा को मत भारी बढ़िया लगे आई कम बेस दुरंदर भावतुनिजबियान बोली मत लेबियान सेक्स भल लगे मत टोका मूसल बांडे भारी मन मु बहुत थर सेक्स कर सारी किंतु आपण को मोर एमती एक कहानी जनईबी जहाँ मोर मन पड़े मत बहुत खुशी लगे आवि भाभी बिहारी आंगुठी मारिदे आम एठिकार गोटे कड़ा टोका सह मोर चलला से गुंडा प्राय लोक ताकू समस्ते डरती प्रथम प्रथम जितेबले देखिली से सब झील को लाइन मारुला आम स्कूल आग को बेले बेले आसे झील मैंने देख दूरे दूरे रहा से गोटे दुटा झील को गेहिता कथा मो सांग शुणी मत भारी डर लगे देखिले पखापाखि गले सांग जोर जोर से चली जाती मोर भावन से सब आसे जहाँ सांग मो छाती धक धक बढ़ी चले मो पिया भी गरम हो जाए जिते बड़े किहां गई कथा मो मनरे नाची उठे सीए ताठू दूरे गले मुझक कंट्रोल करे निए धीरे धीरे ता प्रति बढ़ी जाऊला आकर्षण आतरे गरम अधिक होता से दिन फल कही अधा बाट जाए मो पछे पछे आसला मुदिन आम पटू एकुटिया जा स्कूल मत बहुत डर लगला आंग को मोर बिया भी गरम हो जाता ता भावन मु तर तर डरी डरी गला बेलू के सैड हो रास्ता कांथर जाए बल खुटे मो मुंड बाजिगला मुझे जापर ओ मो मुंड बाजिक प्रबल पीड़ा है मु करी मुंड आउसी दिली मो आखि पलक पड़ जा हटात शुभिला कौन है मो आखि फिटाई देखला बेलू गोटे मोटा छाती मो ठीक सामने आतर भितर को तार छाती बाड़ आट भितर तार छाती बाड़ दिशुला मत आर लगला ता मुह को देखिली मु से कहला कौन है ओ तुम मुंड फुली गला बोधे मुंडटा को आउसी से ही अनुभव कली से कहला ओ सॉरी मोर भूल हो गला मोपाई तुम्हें तरबड़ ये बाड़ेगल तो निरीह मुहटे प्रायश्चित देख हठात मो हृदय तरली गला जदिव सेत कि भावी पार नी हसीदे कहली ना तुम्हें कहीं भूल मगुच मोर मुंडटा बुलू तो से जापरल से कहला ताल चल मु तुम सह तुम घर पर्यंत जी निजक निजे धर्य धरी तह चलि सतर से मो मुंड जोर रे बिंधा आरंभ होगा से मत मो घर आग सामना गली आगर कहला मो सह तुमको देखने लोके कौन भावे मुझु चली जाऊँ तुम्हें चल जाओ मुटे मारी चली आसली आई बोले कि कहली थैंक्स से हसीदेला आ मो बुला ही चली गला जना नहीं कहीं किसी बाट चली
ମୋତେ ଏମିତି ଫିଲ୍ ହେଉଥାଏ ଯେମିତି ସେ ଏତେ ବି ଖରାପ ନୁହେଁ ଯେତିକି ମୁଁ ଭାବୁଥିଲି, ଆଉ ବନ୍ଧୁଟିଏ ପରି ସେ ମୋତେ ଲାଗିଲା। ତାପରେ ଧୀରେ ଧୀରେ ଦେଖା ହେଲା, ଆମ ଦୁଇ ଜଣଙ୍କର କଥା ମଧ୍ୟ ହେଲା, ଆଉ କଥା ବଢ଼ି ବଢ଼ି ଯାଇ ପ୍ରେମ ହୋଇଗଲା। ତା ସହ ମୁଁ ଲୁଚି ଲୁଚି ଅନେକ ଥର ଭେଟ ହେଇଛି। ସେ ମୋତେ ବହୁତ ଜିନିଷପତ୍ର କିଣିଦେଇଛି, ମୋ ବର୍ଥଡେରେ ମୋତେ ଗିଫ୍ଟ ଦେଇ ମୋତେ ସେଦିନ ବସ୍ ଭିତରେ କିସ୍ କରିବା ସହ ମୋର ଦୁଧ ଦଳିଦେଲା। ମୋତେ ବହୁତ ମଜା ଲାଗିଥିଲା। ସେ ପ୍ରାୟ ଏମିତି ମୋତେ ନେଇ ଯାଏ ଟିକେ ମିଛାଟିଆ ଜାଗାକୁ, ଆଉ ମୋତେ କୁଣ୍ଢାଇ କିସ୍ କରେ, ମୋ ଦୁଧ ଚିପେ, ଆଉ ବେଳେ ବେଳେ ମୁହଁ ଲଗାଇକି ମୋ ଦୁଧକୁ ଚୁଷେ। ମୁଁ ମୋର ଚୁଡ଼ିଦାରକୁ ଉପରକୁ ଟେକି ତା ମୁଣ୍ଡଟା କଷେଇ ଦେଇ କୁଣ୍ଢାଇ ଧରେ, ଆଉ ସେ ମୋ ଦୁଧକୁ ଛାଟି ଛାଟି ମୋତେ ମଜା ଦିଏ। ଏମିତି ବି ମୁଁ ତାର ବାଣ୍ଡକୁ ହାତରେ ଧରି ହଲେଇ ସାରିଥିଲି ବହୁତ ଥର। ତା ବାଣ୍ଡ ବହୁତ ଟାଣ ଆଉ ବଡ଼ ବି, ଓ ସତରେ ପୁରା ଖୋଚା ମର୍ଦ୍ଦ ଟୋକାଟା ସେ। ହେଲେ କେବେ ତା ବାଣ୍ଡକୁ ମୁଁ ବିଆରେ ପୁରେଇବାର ସୁଯୋଗ ପାଇନଥିଲି। ସେ ମଧ୍ୟ ମୋତେ ଗେହିବାକୁ ବହୁତ ଚାହୁଁଥିଲା, ହେଲେ ଏମିତି ଦେଇପାରିନଥିଲା। ମୁଁ ଦିନେ ତା ବାଣ୍ଡକୁ ମୋ ମୁହଁରେ ନେଇକି ଗୋଟେ ଜଙ୍ଗଲିଆ ଜାଗାରେ ବସିଥାଏ। ସେ କହିଲା, ଚାଲ ତତେ ଆଜି ଗେହିବି। ମୁଁ କହିଲି, କେମିତି, ଯଦି କେହି ଆସିଯିବ? ଆମେ ଏସବୁ କାମ କଲାବେଳେ ଆମ ଦୁହିଁଙ୍କ ଭିତରୁ କେହି ନା କେହି ବାହାର ଆଡ଼କୁ ନଜର କରିଥାଉ, କିଏ ଆସୁଛି କି ନାଇଁ। ହେଲେ ଗିହା କେହି ହେଲାବେଳେ ନଜର କରିବା ସମ୍ଭବ ନୁହେଁ, ସେଥିପାଇଁ ଆମେ ଗିହା କେହି ହେଇପାରୁ ନଥିଲୁ। ସେ କହିଲା, କାଲି ନିଶ୍ଚିନ୍ତ ତତେ ଗେହିବି, ତୁ ସଜବାଜ ହେଇକି ଆସିଥିବୁ। ମୁଁ ତା କହିବା ଅନୁସାରେ ଠିକ ସଜବାଜ ହୋଇ ଯାଇଥିଲି, କିନ୍ତୁ ସେଦିନ ତା ସାଙ୍ଗମାନେ ତାକୁ ସେଠିକୁ ଆସୁ ଆସୁ ଡାକି ନେଲେ। ଭାଗ୍ୟ ବୋଇଲା ଯେ ମୋତେ କେହି ଦେଖିପାରିଲେ ନାହିଁ। ସିଏ ତ ଚାଲିଗଲା, କିନ୍ତୁ ମୁଁ କାମନାର ଜଳାରେ ଚଳି ଯାଉଥିଲି। ମୁଁ ସେଦିନ ବୁଦା ପଟେ ଯାଇ ମୋ ବିଆରେ ଘରୁ ନେଇଥିବା ବାଇଗଣ ପୁରେଇ ମୋ ବିଆରୁ ସବୁ ନାଳ ବାହାର କରିଦେଲି। ଘରକୁ ଆସି ହାଲିଆ ହୋଇ ଶୋଇପଡ଼ିଲି, ଆଉ ସେଦିନ ହାଲିଆରେ ଟ୍ୟୁସନ୍ ବି ଯାଇପାରିଲିନି। କିଛି ଦିନ ଏମିତି ବିତିଗଲା, ତାହାର ବି ଦେଖା ନଥିଲା। ଲାଗିଲା ବୋଧେ କୁଆ କୁଆଡ଼େ ଯାଇଛି। ମୁଁ ତା କଥା ଭାବିବା ବି ବହୁତ ଥର ନିଜକୁ ନିଜେ ମୋ ବିଆରେ ଆଙ୍ଗୁଠି ମାରିଛି, ମୋ ଦୁଧକୁ ନିଜେ ଚିପିଛି, ବିଆରେ କେତେ ବାଇଗଣ ପୁରେଇଛି। ଶୀତ ଦିନକୁ ଆମର ଏଠି ବହୁତ କୁହୁଡ଼ି, ଏମିତିକି ସ୍କୁଲ ଗଲାବେଳକୁ ବି 10 ମିଟର ଦୁଆ ଦୂରରେ କିଏ ଆସୁଛି କିଏ ଠିଆ ହେଇଛି କିଛି ଦେଖାଯାଏନି। ମୁଁ ମୋ ବହି ଖାତାକୁ ଛାତିରେ ଯାକି ଗୋଟେ ଗୋଟେ ପାଦ ଆଗକୁ ଚାଲୁଥିଲି, ହଠାତ୍ ପଛରୁ କିଏ ଆସି ମୋ ପାଟିକୁ ଚିପିଦେଲା। ମୁଁ ଉଣୁ ଉଣୁ ହେଇ ମୁହଁ ବୁଲେଇ ଦେଖିଲି। ଯେତେବେଳେ ସେ ବୋଲି ଜାଣିଲି, ମୋ ଛାତିର ସ୍ପନ୍ଦନ ପୁଣି ଜୋରେ ଜୋରେ ବଢି ଚାଲିଲା। ସେ ମୋତେ ତା ଆଡ଼କୁ ଟାଣି ନେଇ ଗୋଟେ ଘର ଭିତରକୁ ନେଇଗଲା। ସେ ମୋତେ କୁଣ୍ଢେଇ ଧରି ନେଇ ସିଧା ସେ ଘରେ ପୁରେଇ ଦେଲା, ଆଉ କିଛି ନ କହି ମୋ ଗାଲକୁ ବେକକୁ ଚୁଚୁ ଚୁଚୁବାକୁ ଆରମ୍ଭ କରିଦେଲା, ମୋ ଦୁଧକୁ ଧରିକି ଦଳିଲା। ମୁଁ ସେତେବେଳେ ବହୁତ ଗରମ ହେଇଗଲି, ଆଉ ତାକୁ କୁଣ୍ଢେଇ ଧରିକି ମୁଁ ମଧ୍ୟ ଚୁମିଲି। ସେ ମୋର ଦେହରେ ଆଉ କିଛି ରଖିଲାନି। ତାପରେ ଗୋଡ଼ ଥିଲି, ହେଲେ ଯେମିତି ଜଙ୍ଘସନ୍ଧିରେ ମୁହଁ ଗଳେଇଛି ମୋ ବିଆକୁ ଚାଟିବା ଆରମ୍ଭ କରିଦେଲା, ଆଉ ଆଙ୍ଗୁଳି ମଧ୍ୟ ମାରିଲା। ମୋ ଗଣ୍ଡି ଉଠୁଥାଏ ପଡ଼ୁଥାଏ, ମୁଁ ଗଲ ଗଲ ହେଇଗଲିଣି। ସେ ଚୁଷି ଚୁଷି ମୋତେ ଅଧିକରୁ ଅଧିକ ଗରମ କରି ଚାଲିଥିଲା। ମୁଁ କହିଲି, ଗଳେଇ ଦେରେ, ସେ କହିଲା, ପ୍ୟାଣ୍ଟ ଫିଟେଇ ବାଣ୍ଡ କାଢ଼ିଲା, ଆଉ ବାଣ୍ଡକୁ ମୋ ବିଆରେ ଭର୍ତ୍ତି କଲା। ବଟା ବାଣ୍ଡକୁ ତା ବାଣ୍ଡ ଭାରି ସୁନ୍ଦର ବି ଦେଖାଯାଉଥିଲା। ମୁଁ ମୁଠେଇ ଧରିକି ଭିତରକୁ ଖୁନ୍ଦିଲି, ସେ ଜୋରରେ ହଲେଇ ହଲେଇ ତା ବାଣ୍ଡକୁ ମୋ ବିଆ ଭିତରକୁ ପେଲିଲା। କଷ୍ଟ ବହୁତ ହଉଥିଲା, ହେଲେ 3-4 ଥର ଧଗଡ଼ା ଧକ୍କା ଦେଲା ପରେ ତା ବାଣ୍ଡ ମୋ ବିଆ ଭିତରକୁ ପୁରା ଭଲ ଭାବରେ ପଶିଗଲା। କି ମଜା, ମୋର କାଟୁଥିଲେ ବି ମୋ ବିଆରେ ଭାରି ମଜା ଆସୁଥାଏ, ମୋ ମନ ପୁରା ଖୁସି ହେଇଯାଇଥାଏ। ବିଆରେ 30-40 ଥର କେହି କେହି ସେ ଭାଣ୍ଡକୁ ବାହାର କଲା, ଆଉ ମୋ ପେଟରେ ତା ବୀଜ ପକେଇ ଦେଲା। ତାପରେ ସେ ମୋ ଦୁଧରେ ତା ବାଣ୍ଡ ବସିଲା, ମୋତେ ତା ବାଣ୍ଡ ମଧ୍ୟ ଚୁସେଇଲା। ମୋ ବିଆରୁ ପାଣି ଝରି ଆସିଲା, ମୁଁ ପୁଣି ହାଲିଆ ହେଇଗଲି। ଓ ସେ ପୁଣି ମୋ ଉପରେ ଚଢ଼ି ଗେହିବ ବୋଲି ଆଉ ଭାବିନଥିଲି, କିନ୍ତୁ ସିଏ ବି ପୁରା ପକ୍କା ମର୍ଦ୍ଦ ଥିଲା। ପୁଣି ମୋ ଉପରେ ଚଢ଼ି ମୋ ବିଆରେ ବାଣ୍ଡ ମାରିଦେଲା, ପୁଣି 5 ମିନିଟ୍ ମୋତେ ଗେହିଲା। କିନ୍ତୁ ଏଥର ମୋତେ ବହୁତ କଷ୍ଟ ଲାଗୁଥାଏ, ମୁଁ ବାରମ୍ବାର କହୁଥାଏ ଯେ ଆଜି ସେତିକି ଗେହିଥା ବୋଲି, ବାକି କିଛି ଦିନ ପରେ ପୁଣି ଗେହିବୁ। ହେଲେ ସିଏ କ'ଣ ଆଉ ଶୁଣୁଥାଏ କି ସିଏ ମୋତେ ପେଲି ଚାଲିଥାଏ। ମୁଁ ବହୁତ ମଜା ନେଇଥିଲି ସେଦିନ, ବିଆ ପେଲାର ଯେ କି ମଜା ମୁଁ ସେଦିନ ହିଁ ଜାଣିଗଲି। ଏହାପରେ ଆମେ 2 ଜଣ ସେଠୁ ଉଠି ସ୍କୁଲକୁ ଗଲୁ, ଏବଂ ସ୍କୁଲ ସରିଲା ପରେ ନିଜ ନିଜ ଘରକୁ ଗଲୁ। ଏମିତି 3-4 ଦିନ ପରେ ପୁଣି ଆମେ ସେଇ ଘରକୁ ଯାଇ ଗିହା କଚା ହେଲୁ। ଘରେ ବସି ବସି ତା କଥା ଭାବିଲା ବେଳକୁ
ଇଚ୍ଛା ହୁଏ ଯେମିତି ମୋ ଦୁଧକୁ ଚିପିକି ମୋ ବିହାରେ ଭାଣ୍ଡଟା ପୁରା ଗେହି ଦିଅନ୍ତା କି ମୋତେ। କିନ୍ତୁ କ'ଣ କରାଯିବ, ସବୁବେଳେ ତ ଆଉ ଗିହା ଖାଇପାରିବିନି। ଯେତେବେଳେ ସ୍କୁଲ ଯାଏ ବାଟରେ ସେ ଦେଖା ହେଲେ ଆମେ ଦୁଇ ଜଣ ସେ ଘରକୁ ଯାଇ ପ୍ରଚୁର।